ତୀର୍ଥ ଚାଲ, ମାର୍କ ଠିକ ରହିବ। ଯିଏ ନ ଯିବ ତାର ମାର୍କ କମିଲେ ମୋତେ କିଛି ଦୋଷ ଦବନି। ଛାତ୍ରଛାତ୍ରୀଙ୍କୁ ଏଭଳି ଭୟ ଦେଖାଉଛନ୍ତି ସାର୍। ଆଉ ସେଇ ଛାତ୍ରଛାତ୍ରୀ ମାନଙ୍କ ଆଳରେ ମାଗଣା ତୀର୍ଥଯାତ୍ରା ବି କରୁଛନ୍ତି, ତା ପୁଣି ନିଜ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ବିନା ଅନୁମତିରେ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ। ଏଠାକାର ଜୈନିକ ଅଧ୍ୟାପକଙ୍କ ଏତେ ମାତ୍ରାରେ ତୀର୍ଥଯାତ୍ରା ପାଇଁ ନିଶା ଧରିଛି ଯେ ଛାତ୍ରଛାତ୍ରୀଙ୍କୁ ମାର୍କ କମ୍ କରାଇ ଦେବାର ଭୟ ଦେଖାଇ ସେମାନଙ୍କ ସହ କରୁଛନ୍ତି ମାଗଣା ତୀର୍ଥଯାତ୍ରା। ଏ ପରିପ୍ରେକ୍ଷୀରେ ଅଧ୍ୟାପକ ଜଣକ ପିଲାମାନଙ୍କୁ ନେଇ ଗତ 24 ତାରିଖ ନୟାଗଡ଼ର କଣ୍ଟିଳ ନୀଳମାଧବ ଭ୍ରମଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ଭୟରେ କାହାକୁ କିଛି କହିପାରୁନଥିବା ବେଳେ ଏନେଇ ସୋସିଆଲ ମିଡିଆରେ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ପରେ ଅଭିଯୋଗର ଫର୍ଦ୍ଦ ଦେଖିବାକୁ ମିଳିଛି। ତେବେ ଆପଣମାନଙ୍କୁ ଆମର କିଛି ପ୍ରଶ୍ନ ସାର୍, ପିଲାମାନଙ୍କୁ ନେଇ ଏଭଳି ତୀର୍ଥଯାତ୍ରା ନେଇଯିବା ବେଳେ କିଛି ଯଦି ଅଘଟଣ ଘଟିବ, ତାହେଲେ କିଏ ଦାୟୀ ରହିବ? ନିଜ ସ୍ୱାର୍ଥ ହାସଲ ପାଇଁ ପିଲାଙ୍କ ମୁଣ୍ଡରେ ଅଠା ବୋଳିବାର ଅଧିକାର ଆପଣଙ୍କୁ କିଏ ଦେଲା? କ'ଣ ଆପଣଙ୍କ ପାୱାର ଏତେ ବଢ଼ିଯାଇଛି ଯେ ଆପଣ ନିଜ ଅଥରିଟି ଅର୍ଥାତ୍ ନିଜ ପ୍ରିନ୍ସିପାଲକୁ ନ ଜଣାଇ ଛାତ୍ରଛାତ୍ରୀଙ୍କୁ ବୁଲିବାକୁ ନେଇଯାଉଛନ୍ତି? କ'ଣ ଆପଣ କୌଣସି ବି ଅଘଟଣ ପାଇଁ ଦାୟୀ ରହିବେ ତ? ଏଭଳି ଅନେକ କଳ୍ପନା ଜଳ୍ପନାକୁ ନେଇ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି, ଯାହାକି ସାରା ଖଲିକୋଟ ଅଞ୍ଚଳରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।